ଦେଖନ୍ତୁ ଆଜ୍ଞା, ଆପଣ ଏ ଘଟଣାକୁ ବାରମ୍ବାର ଆଜି ଦେଖାଇଲେଣି, ଗତକାଲି ମଧ୍ୟ ଦେଖାଇଥିଲେ, କିନ୍ତୁ ସବୁଠାରୁ ବଡ କଥା ହଉଛି ୟା ଭିତରେ ଗୋଟେ ବଡ ରାକେଟ୍ ମଧ୍ୟ କାମ କରୁଛି, ଯାହାକୁ ଆପଣ ସେ ଡିଲରକୁ ଏମାନେ କେହି ଛୁଇଁବି ପାରିବେନି, କାରଣ ଡିଲରର ଏତେ ବଡ ସାହସ କେବେ ହେଇପାରିବନି, ଡିଲର କେବେ ଏତେ ବଡ ସାହସ କରିପାରିବନି। ଯଦି ଡିଲର ଏତିକି କାମ କରୁଥାନ୍ତା ତାହେଲେ ଏତେବେଳକୁ ସେ ଭିତରେ ଥାନ୍ତା, ଯଦି ସିଏ ନିଜେ କାଟିକି ରଖୁଥାନ୍ତା। ୟା ପଛରେ ସେ ବ୍ଲକର ଯିଏ ଏମଆଇ ଅଛନ୍ତି ସିଏ ସମ୍ପୃକ୍ତ ଅଛନ୍ତି, ସେ ବ୍ଲକର ବିଡିଓ ଅଛନ୍ତି, ଏବଂ ସେ ସ୍ଥାନୀୟ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି ସିଏ ମଧ୍ୟ ଅଛନ୍ତି। ଜିଲ୍ଲାରେ ଯୋଗାଣ ଅଧିକାରୀ କଥା କୁହନ୍ତୁ, ସହଯୋଗାଣୀ ଅଧିକାରୀ କଥା କୁହନ୍ତୁ, ଜିଲ୍ଲାର ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସେଥିରେ ସେଇ ଲୁଟ୍ରେ ସାମିଲ ଅଛନ୍ତି। ଆପଣ ଦେଖନ୍ତୁ, ଆମ ଜିଲ୍ଲାରେ 3,99,644 କାର୍ଡ ରହିଛି ଏନ୍ଏଫ୍ଏସ୍ଏରେ, ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ରହିଛି 2,322 କାର୍ଡ। ତେଣୁ ଏଠି ଗରିବ ଲୋକଙ୍କ ପାଇଁ ଯେଉଁ 1,000 ଟଙ୍କା ଲେଖା ପଠାଇଥିଲେ, ବର୍ତ୍ତମାନ 7,441 ଜଣ ପଇସା ନେଲେନି, ସେମାନେ ଭୂତ କାର୍ଡ ଥିଲା। ସେ ଭୂତ ଚାଉଳ କିଏ ଖାଇଲା ସେ କଥାକୁ ଯେତେବେଳେ ଆମେ ନେଇକରି ବାରମ୍ବାର ଅଭିଯୋଗ ଉଠାଇଥିଲୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ, ତା ସତ୍ତ୍ୱେ ମଧ୍ୟ ଏ ପ୍ରଶାସନ ଜିଲ୍ଲାପାଳଙ୍କ ପାଖରେ ସେ କଥା ପଡ଼ି ରହିଛି। ଶହ ଶହ ଭୋକିଲା ବର୍ତ୍ତମାନ ବୁଲୁଛନ୍ତି ଏମାନେ। ଆଜ୍ଞା ଦେଖନ୍ତୁ, ଯେଉଁ 25 କେଜି ପ୍ୟାକେଟ୍ ଦେଇଛି ତା ଦେହରେ ମଧ୍ୟ ସଟେଜ୍ ଅଛି, 23 କେଜି 22 କେଜି ଚାଉଳ ରହୁଛି। ତେଣୁ ସେ ଗରିବ ଲୋକଟିଏ ଯେତେବେଳେ ଚାଉଳ ନେବାକୁ ଆଣିବାକୁ ଯାଉଛି, ସେ ତ ଘରୁ ତାର ଓଜନ ଯନ୍ତ୍ର ନେଇକିରି ଯାଉନି, ସିଏ ଯାହା ଦେଉଛନ୍ତି ପ୍ୟାକେଟ୍ ଇଏ ତାକୁ ନେଇ ଆସୁଛନ୍ତି, କିନ୍ତୁ ଯେତେବେଳେ ବାହାରେ ଓଜନ କଲାବେଳକୁ 22 କେଜି 23 କେଜି। କଥା କ'ଣ ରହୁଛି ନା, ସାଡ଼ୁ ଆସିଛି ଆମେ ଦେଉଛୁ। ତେଣୁ ତା ମଧ୍ୟରେ ଇଏ ଗୋଟେ ବଡ଼ ରାକେଟ୍ କାମ କରୁଛି, ଏଠାରେ ମାସିକ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି। ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗରିବ ଲୋକ ଯେମିତି ସାଧାରଣ ଲୋକ ଭୋକିଲ ନ ରହନ୍ତି, ସେଠି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏ ଖାଦ୍ୟଶସ୍ୟ ପଠାଇଲା ପରେ ଏମାନେ ତାକୁ ହଡ଼ପ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ।